ଆଜି ଜହ୍ନମାମୁଁର ଆଉ ଗୋଟିଏ କାହାଣୀ ଶୁଣିବା, ଯାହାର ନାଁ ହେଲା କୋଦଣ୍ଡରାମ। ନାରାୟଣପୁର ଗ୍ରାମ ନିବାସୀ ଭୋଗରାଜ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କଲେ। ଆଗରୁ କୋଦଣ୍ଡରାମ ଦେବତାଙ୍କୁ ମାନସିକ କରିଥିବାରୁ ସେହି ଅନୁସାରେ 100ଟି ସ୍ୱର୍ଣ୍ଣମୁଦ୍ରା ତିଆରି କରି ରଖିଥାନ୍ତି। ଶୁଭ ମୁହୂର୍ତ୍ତ ଦେଖି ଶସ୍ତ୍ରୀକ ମନ୍ଦିରକୁ ଯାଇ ଦେବତାଙ୍କ ପାଖରେ ସେସବୁ ସମର୍ପଣ କରି ଆସିବା ଅପେକ୍ଷାରେ ଥାନ୍ତି। ଯେଉଁଦିନ ମନ୍ଦିର ଯିବାକୁ ସେମାନେ ମନସ୍ଥ କରିଥିଲେ, ଠିକ୍ ତାର ପୂର୍ବଦିନ ରାତିରେ ସେଗୁଡ଼ିକୁ ସବୁ କିଏ ନେଇଗଲା। ଭୋଗରାଜ, ତାଙ୍କ ପତ୍ନୀ ଆଉ ପୁତ୍ର କନକରାଜ ସବୁଆଡ଼େ ଖୋଜିଲେ, ହେଲେ କୌଣସି ସନ୍ଧାନ ପାଇଲେ ନାହିଁ। ଭଗବାନଙ୍କୁ ସମର୍ପିତ ଜିନିଷ ଚୋରି ହୋଇଯିବାରୁ ଭୋଗରାଜଙ୍କର ମନ ଦୁଃଖ ହେଲା। ତଥାପି ସେ ପୁଣି ବଣିଆକୁ ସୁନାମୋହର ବନାଇବା ପାଇଁ କହିଲେ। ଇତିମଧ୍ୟରେ ଥରେ ଏକ ବିଚିତ୍ର ଘଟଣା ଘଟିଲା। ଜଣେ ଲୋକ ଆସି ଚିଠିଟିଏ ଭୋଗରାଜକୁ ଦେଇଗଲା। ସେଥିରେ ଲେଖା ଥିଲା, ପୂଜ୍ୟ ଦାତା, ଶ୍ରୀ ଭୋଗରାଜକୁ ଅନୁରୋଧ କରୁଛି କି ମୋର ଝିଅ ଇନ୍ଦିରାର ବିବାହ ଆସନ୍ତା ରବିବାର ହେବ। ଆପଣଙ୍କ ଉପକାର ମୁଁ ସାରା ଜୀବନ ମନେ ରଖିବି। ବିବାହ ଦିନ ଆମ ଘରେ କୃପା କରି ପାଦ ଧୂଳି ଦେଇ ବରକନ୍ୟାକୁ ଆଶୀର୍ବାଦ କରି ଅନୁଗୃହୀତ କରିବେ। ଭବଦୀୟ ଚିରକୃତଜ୍ଞ ଅରୁଣାଚଳ ବ୍ରହ୍ମା, ସୀତାପୁର। ଚିଠିଟି ପଢ଼ି ଭୋଗରାଜ ଖୁବ୍ ଆଶ୍ଚର୍ଯ୍ୟ ହେଲେ, କାରଣ ସେ ଅରୁଣାଚଳ କିଏ ଚିହ୍ନି ନାହାନ୍ତି। ସେ ନିଜେ ବି ଜାଣିନଥିଲେ ଯେ ତାଙ୍କୁ ସେ କି ଭାବରେ ଉପକାର କରିଛନ୍ତି। ଏସବୁ ଜାଣିବା ପାଇଁ ସେ ରବିବାର ଦିନ ସୀତାପୁରରେ ପହଞ୍ଚିଲେ। ଅରୁଣାଚଳ ଭୋଗରାଜକୁ ଦେଖିବା ମାତ୍ରେ ଆନନ୍ଦ ହୋଇ ଭିତରକୁ ଡାକିନେଲେ, ଆଉ କହିଲେ, ମହାନୁଭବ, ମୁଁ ମୋ ଝିଅ ବାହାଘର ପାଇଁ ଟଙ୍କା ବନ୍ଦୋବସ୍ତ କରିପାରି ନଥିଲି। ଭାବିଲି କି ଟଙ୍କା ଅଭାବରୁ ବୋଧେ ବାହାଘର ଭାଙ୍ଗିଯିବ। ଠିକ୍ ସେତିକିବେଳେ ଭଗବାନ ପଠାଇଲା ପରି ଆପଣ ଟଙ୍କା ସାହାଯ୍ୟ ପଠାଇଦେଲେ। ଆପଣଙ୍କର ଏ ଉପକାର ମୁଁ ସାରା ଜୀବନ ଭୁଲିବି ନାହିଁ। ଭୋଗରାଜ ପଚାରିଲେ, ତମକୁ କିଏ ଆଣି ଟଙ୍କା ଦେଇଥିଲା? ଅରୁଣାଚଳ କହିଲେ, କୋଦଣ୍ଡରାମ ନାମକ ଜଣେ ଲୋକ। ସେ କହିଲେ, ଆପଣ ଏ ଟଙ୍କାରେ ଝିଅ ବାହାଘର କରନ୍ତୁ। ଏ ଟଙ୍କା ନାରାୟଣପୁରର ଭୋଗରାଜ ପଠାଇଛନ୍ତି। ଏସବୁ ଶୁଣି ଭୋଗରାଜ ଆଶ୍ଚର୍ଯ୍ୟ ହେଲେ। ଆଉ ଅଧିକ କିଛି ନ କହି ବିବାହ ପରେ ନିଜ ଗ୍ରାମକୁ ଫେରିଆସିଲେ। ନିଜ ବିସ୍ମୟ ସେ ମନ ଭିତରେ ଚାପି ରଖିଥାନ୍ତି। ପରଦିନ ବିକ୍ରମପୁରରୁ କେତେକ ଚାଷୀ ଆସି ପହଞ୍ଚି ଭୋଗରାଜକୁ କହିଲେ, ଆମ ଗ୍ରାମରେ ଆପଣ ଆମ ପାଇଁ ଯେଉଁ କୂଅ ଖୋଳେଇଛନ୍ତି, ତାର ଉଦ୍ଘାଟନ ଆପଣ ହିଁ କରିବେ। ଭୋଗରାଜ ଆହୁରି ଆଶ୍ଚର୍ଯ୍ୟ ହେଲେ। ଚାଷୀମାନେ କହିଲେ, ମହାନୁଭବ, ଆପଣ ଏତେ ଶୀଘ୍ର ଭୁଲିଗଲେ? ଆମେ ପାଣି ପାଇଁ ବହୁତ କଷ୍ଟ ସହୁଥିଲୁ। ଆପଣ ଆମ ଗ୍ରାମର ଜଳକଷ୍ଟ ଦୂର କରିବା ପାଇଁ କୂଅ ଖୋଳାଇବାକୁ କୋଦଣ୍ଡରାମ ହାତରେ ଟଙ୍କା ପଠାଇ ନଥିଲେ? ପୁଣି ସେହି କୋଦଣ୍ଡରାମ? ଭୋଗରାଜ ଚୁପଚାପ ଶୁଣିଗଲେ। ନିଜର ଆଶ୍ଚର୍ଯ୍ୟ ଭାବ ବେଶୀ ପ୍ରକଟ କଲେ ନାହିଁ। ତାପରେ ସେ ବିକ୍ରମପୁର ଯାଇ କୂଅ ଉଦ୍ଘାଟନ କଲେ। ଗ୍ରାମ ଲୋକ ଖୁବ୍ ପ୍ରଶଂସା କଲେ। ଭୋଗରାଜ ଭାବିଲେ, ସେ ମାନସିକ କରିଥିବା ସୁନାମୋହର ଚୋରି ହେବାରୁ ସାକ୍ଷାତ କୋଦଣ୍ଡରାମ ତାଙ୍କ ଉପରେ କୃପା କରି ଏସବୁ କାମ ତାଙ୍କରି ନାମରେ କରାଇ ଦେଉଛନ୍ତି। କିଛିଦିନ ପରେ ଜଣେ କେହି ଅଚିହ୍ନା ଲୋକ ଆସି ଭୋଗରାଜକୁ ପ୍ରଣାମ କରି କହିଲା, ମହାଶୟ, ମୋ ନାମ ନାଗରାଜ। ମୁଁ ଏକ ଭୟଙ୍କର ବେମାରରେ ପଡ଼ି କଷ୍ଟ ଭୋଗୁଥିଲି। ବୈଦ୍ୟରାଜ କହିଲେ ଔଷଧ ପାଇଁ କିଛି ସୁନା ଦରକାର, କିନ୍ତୁ ମୁଁ ଗରିବ, ସୁନା ବା କାହୁଁ ପାଇବି? ସମସ୍ତେ ଭାବିଲେ ମୋର ମୃତ୍ୟୁ ସୁନିଶ୍ଚିତ। ଏପରି ବିପଦ ବେଳେ କୋଦଣ୍ଡରାମ ନାମକ ବ୍ୟକ୍ତି ପହଞ୍ଚି କହିଲେ, ଭୋଗରାଜ ସାହେବ ତୁମ ପାଇଁ ସୁନା ପଠାଇଛନ୍ତି। ଏପରି କହି ସେ କିଛି ସୁନା ଦେଇଗଲେ। ସେ ସୁନାକୁ ତରଳାଇ ବୈଦ୍ୟରାଜ ଔଷଧ ତିଆରି କଲେ, ଆଉ ମୋର ବେମାରୀ ଭଲ ହୋଇଗଲା। ଆପଣଙ୍କ ଦୟାରୁ ହିଁ ମୁଁ ମୃତ୍ୟୁ ମୁଖରୁ ବଞ୍ଚିଲି। ଭୋଗରାଜଙ୍କ ସହିତ ସେ କିଛି କଥାବାର୍ତ୍ତା କରି ଚାଲିଗଲା। ସେ ଆହୁରି ଆଶ୍ଚର୍ଯ୍ୟ ହେଲେ। ଇତିମଧ୍ୟରେ ବଣିଆ ପୁଣି 100 ସୁନାମୋହର ବନାଇ ଭୋଗରାଜକୁ ଦେଇଗଲା। ତାପରେ ପୁଣି ଭୋଗରାଜ ମନ୍ଦିର ଯିବା ପାଇଁ ସମୟ ଠିକ୍ଠାକ୍ କରି ପ୍ରସ୍ତୁତ ହେଲେ। ସେହି ସମୟରେ ସେ ଥରେ ଶୁଣିବାକୁ ପାଇଲେ, ତାଙ୍କ ଶୋଇବା ଘରର ପାଖ ବଖରାରେ କିଏ ଦୁଇଜଣ କଥାବାର୍ତ୍ତା ହେଉଛନ୍ତି। ସେ ମନୋଯୋଗ ଦେଇ ଶୁଣିଲେ। ଜଣେ କହୁଛି, ବନ୍ଧୁ, ତୁମ କହିବା ଅନୁସାରେ ମୁଁ କୋଦଣ୍ଡରାମଙ୍କର ଅଭିନୟ କଲି। ମୋ ବାପା ଭାବିଛନ୍ତି ଯେ ତାଙ୍କ ଭକ୍ତିରେ ମୁଗ୍ଧ ହୋଇ ସାକ୍ଷାତ କୋଦଣ୍ଡରାମ ଏସବୁ କାମ କରିଛନ୍ତି। ତେବେ ମୁଁ ବାପାଙ୍କୁ ସୁନାମୋହର ସବୁ ନେଇ ଭଲ କାମରେ ଯେ ଲଗାଇଛି, ସେତିକି ଭଲ କଥା। ଏବେ ଭୋଗରାଜ ଏସବୁ ଘଟଣା ପଛରେ ଥିବା ରହସ୍ୟ ବୁଝିପାରିଲେ। ସେତେବେଳେ ତାଙ୍କ ପୁଅ କନକରାଜ ତାର ବନ୍ଧୁ ଆନନ୍ଦ ସହ କଥାବାର୍ତ୍ତା କରୁଥିଲା। ପରଦିନ ଭୋଗରାଜ ପୁଅକୁ ଡାକି ତା ହାତରେ ନୂଆ ତିଆରି ହୋଇଥିବା 100 ସୁନାମୋହର ଦେଇ କହିଲେ, ପୁଅ, ଏବେ ମୁଁ ମୋର ମାନସିକ କରିଥିବା ଧନ ତତେ ଦଉଛି। ତୁ ଆଉ ତୋର ବନ୍ଧୁ ଆନନ୍ଦର କଥାବାର୍ତ୍ତା ମୁଁ ସବୁ ଶୁଣିଛି। ମୁଁ ବହୁତ ଖୁସି ଯେ ତମେମାନେ ସେସବୁର ସଦୁପଯୋଗ କରିଛ। ସବୁ ତ ଭଗବାନଙ୍କର କାମ, ଏଥିରେ ଭଗବାନ ମଧ୍ୟ ସନ୍ତୁଷ୍ଟ ହେବେ। ଭୋଗରାଜ ସ୍ୱଭାବତଃ ଧର୍ମପରାୟଣ ଥିଲେ।
ତାଙ୍କର ଏପରି ପରିବର୍ତ୍ତନରେ କନକରାଜ ବହୁତ ଖୁସି ହେଲା। ଆପଣମାନେ ଶୁଣୁଥିଲେ ଜହ୍ନମାମୁଁର ଗୋଟେ ଗପ କୋଦଣ୍ଡରାମ,